ମନ୍ତବ୍ୟ ସହିତ ମୋ ପୂର୍ବ ମନ୍ତବ୍ୟରେ ଆଜିର ବିଷୟବସ୍ତୁ ରହିଛି କୋଭିଡ୍ ଅବ୍ୟବସ୍ଥା। କେଉଁଭଳି ଭାବେ ରାଜ୍ୟରେ କୋଭିଡ୍ ରୋଗୀମାନଙ୍କୁ ଚିକିତ୍ସା କରାଯାଉଛି, ସୁସ୍ଥ ପରିବେଶରେ ସେମାନେ ଅଛନ୍ତି, ତ ଯେଉଁଭଳି ଗାଇଡ୍ଲାଇନ୍ ପାଳନ କରାଯିବା, କୋଭିଡ୍ ରୋଗୀଙ୍କ କ୍ଷେତ୍ରରେ ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି, ଯେଉଁ କୋଭିଡ୍ ଚିକିତ୍ସାଳୟଗୁଡ଼ିକ ଅଛି ସେଠି ପ୍ରକୃତରେ ସେଭଳି ଗାଇଡ୍ଲାଇନ୍ ପାଳନ କରାଯାଉଛି, ଲୋକଙ୍କୁ ଉଚିତ ସମୟରେ ଖାଦ୍ୟ ଦିଆଯାଉଛି, କୋଭିଡ୍ ଆକ୍ରାନ୍ତକୁ ଯେଉଁମାନେ ସଂକ୍ରମିତ ହୋଇଛନ୍ତି ଆବଶ୍ୟକ ପାଣି ଦିଆଯାଉଛି କି ନାହିଁ, ଏବଂ ଖାସ କରି ସେମାନଙ୍କ ପରିବାର ଲୋକଙ୍କୁ, ସେମାନଙ୍କ ସମ୍ପର୍କୀୟଙ୍କୁ ସଠିକ୍ ସୂଚନା ଦିଆଯାଉଛି କି ନାହିଁ, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ଏ ତମାମ ପ୍ରଶ୍ନର ଧଜିଆ ଉଡ଼ାଉଛି NTPC ସୁନ୍ଦରଗଡ଼ରୁ ଯେଉଁ ଖବର ଆସି ପହଞ୍ଚୁଛି, ଯେଉଁଠି କେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ପ୍ରଥମେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଉଛି ଏବଂ ସପ୍ତାହେ ପରେ ସେମାନଙ୍କ ପରିବାର ଲୋକ ଜାଣୁଛନ୍ତି ଯେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଛି ଏବଂ ଅନ୍ତିମ ସଂସ୍କାର କରାଯାଇ ମଧ୍ୟ ସାରିଛି, ସେମାନେ ଶେଷ ଦର୍ଶନ ମଧ୍ୟ କରିପାରୁନାହାନ୍ତି। ଗତକାଲି ମଧ୍ୟ ଭିଡ଼ିଓ ସାମ୍ନାକୁ ଆସିଥିଲା କେଉଁଭଳି ଭାବେ ପାଣି ଅଭାବ ଦେଖାଦେଉଛି, କେଉଁଭଳି ଭାବେ ଖାଇବା ଠିକ୍ ସମୟରେ ଦିଆଯାଉନାହିଁ, ଏହିଭଳି ତମାମ ଅଭିଯୋଗ ଆସୁଛି। ଆଉ ସବୁଠାରୁ ବଡ଼ କଥା, ଜିଲ୍ଲାପାଳ ପବନ କଲ୍ୟାଣ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଏହିଭଳି ଭାବେ ଅବ୍ୟବସ୍ଥା ସାମ୍ନାକୁ ଆସୁଛି ଏବଂ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି କେଉଁଭଳି ଭାବେ ସମସ୍ୟାକୁ ସମାଧାନ କରାଯିବ। କିନ୍ତୁ ବଡ଼ ପ୍ରଶ୍ନ, ଯେତେବେଳେ ଆମେ ସମସ୍ତେ ଦ୍ୱିତୀୟ ଲହର ସହିତ ଲଢ଼ୁଛେ, ଯେତେବେଳେ କରୋନା ସଂକ୍ରମିତ ହୋଇ ରୋଗୀଟିଏ ଡାକ୍ତରଖାନାକୁ ଯାଉଛି, କମ୍ ସେ କମ୍ ସେଠି ସେ ଆଶା କରୁଛି ଉପଯୁକ୍ତ ଟ୍ରିଟମେଣ୍ଟ ଦିଆଯିବ, ଉପଯୁକ୍ତ ସମୟରେ ଖାଦ୍ୟ ଖାଇବାକୁ ଦିଆଯିବ, ଉପଯୁକ୍ତ ସମୟରେ ପାଣି ଦିଆଯିବ, ସେମାନଙ୍କ ପରିବାର ଲୋକଙ୍କୁ ସଠିକ୍ ସମୟରେ ସଠିକ୍ ସୂଚନା ଦିଆଯିବ। କିନ୍ତୁ ପ୍ରକୃତରେ ତାହା କ'ଣ ଘଟୁଛି, କେବଳ ସୁନ୍ଦରଗଡ଼ରେ ଏହି ଚିତ୍ର ନା ରାଜ୍ୟ ତମାମ ଅନ୍ୟ ହସ୍ପିଟାଲରେ ମଧ୍ୟ ଏହି ଚିତ୍ର ହୋଇଥାଇପାରେ, ତମାମ ପ୍ରଶ୍ନ ଏଇଥିପାଇଁ ସାମ୍ନାକୁ ଆସୁଛି କାରଣ ଲୋକେ ଅଭିଯୋଗ କରୁଛନ୍ତି, ଆମେ ଅଭିଯୋଗ ଆଣୁନାହୁଁ, ଆମେ ବରଂ ଚାହୁଁଛୁ ଯେ କେଉଁଭଳି ଭାବେ ଲୋକେ ଭୟର ବାତାବରଣରୁ ଦୂରେଇ ରୁହନ୍ତୁ। କିନ୍ତୁ ବଡ଼ ପ୍ରଶ୍ନ, ଯେତେବେଳେ ରୋଗୀ ନିଜ ଅବ୍ୟବସ୍ଥା ସାମ୍ନାକୁ ଆଣୁଛନ୍ତି, ତାହାକୁ ସରକାର ପାଖରେ ପହଞ୍ଚାଇବା, ପ୍ରଶାସନ ପାଖରେ ପହଞ୍ଚାଇବା ହେଉଛି ଆମର ଦାୟିତ୍ୱ। ଆଉ ଏହି ଦାୟିତ୍ୱକୁ ନେଇ ଆମେ ସାମ୍ନାକୁ ଆସୁଛୁ ଏବଂ ସରକାରକୁ ବାରମ୍ବାର ପ୍ରଶ୍ନ କରୁଛୁ ଯେ ରାଜ୍ୟରେ କୋଭିଡ୍ ରୋଗୀ ସୁରକ୍ଷିତ, ତ ପ୍ରକୃତରେ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ତରଫରୁ ଆଶ୍ୱାସନା ଦିଆଯାଉଛି, ପ୍ରତିଶ୍ରୁତି ଦିଆଯାଉଛି, ଠିକ୍ ସେହିଭଳି ଉପାୟରେ ଲୋକଙ୍କର ସେବା କରୁଛନ୍ତି ତ ଯେଉଁମାନେ କୋଭିଡ୍ ହସ୍ପିଟାଲରେ ଅଛନ୍ତି କର୍ମଚାରୀ, ନା ସେମାନଙ୍କୁ ସେଠି ସେମିତି ଛାଡ଼ି ଦିଆଯାଉଛି ଯେମିତି ଗୋଠରେ ଯିବା ପରେ ଯେମିତି ଅନେକ ଜୀବଜନ୍ତୁଙ୍କୁ ଛାଡ଼ି ଦିଆଯାଏ ଯେ ତୁମେ ସେଇଠିକି ଯା, ଯାହାପରେ ଯାହା ହେବ ଦେଖାଯିବ, ସେହିଭଳି ଛାଡ଼ି ଦିଆଯାଉଛି, ଖାମଖିଆଲ ବା ବେଫିକର ଭାବେ ଛାଡ଼ି ଦିଆଯାଉଛି। ଆଲୋଚନା କରିବା ପାଇଁ ଆମ ସହିତ ଅନେକ ଏକ୍ସପର୍ଟ ମଧ୍ୟ ରହିବେ, କିନ୍ତୁ ପ୍ରଥମେ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ସାଗର ପଟ୍ଟନାୟକ। ସାଗର, ପ୍ରଥମେ ଜାଣିବାକୁ ଚାହିଁବୁ ଯେ NTPC ସୁନ୍ଦରଗଡ଼ରୁ କେତୋଟି ଅଭିଯୋଗ ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି, ଖାସ କରି କ'ଣ କ'ଣ ଅଭିଯୋଗ ସାମ୍ନାକୁ ଆସୁଛି, ଆଉ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଏହାକୁ କେମିତି ଆଡ୍ରେସ୍ କରିଛି? ଦେଖନ୍ତୁ, ବର୍ତ୍ତମାନ NTPC କୋଭିଡ୍ ହସ୍ପିଟାଲ ବିବାଦର ଘେରରେ ବା ଅବହେଳାର ଘେରରେ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବନି, କାରଣ ଗୋଟିଏ ପରେ ଗୋଟିଏ ଅଭିଯୋଗ ଲୋକେ କରି ଆସୁଛନ୍ତି। ବର୍ତ୍ତମାନ ଯେଉଁଟା ଅଭିଯୋଗ ଆସୁଛି ଯେ ଗତକାଲି ଜଣେ ରୋଗୀଙ୍କୁ ଭର୍ତ୍ତି କରାଯାଇଥିଲା NTPC କୋଭିଡ୍ ହସ୍ପିଟାଲରେ ଏବଂ ଆଜି ତାଙ୍କର କଥା ମିଳୁନି, ସେ କୋଉଠି ଅଛନ୍ତି ବୋଲି NTPC କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ସୂଚନା ନାହିଁ। ସେ ବର୍ତ୍ତମାନ ସକାଳୁ ଆସିକି ନିଜ ସମ୍ପର୍କୀୟଙ୍କୁ ଖାଇବାକୁ ଦେବା ପାଇଁ ଅପେକ୍ଷା କରି ରହିଛନ୍ତି, ତାଙ୍କର ବେଡ୍ ମଧ୍ୟ ଖାଲି ରହିଛି। ସେ ତ ବର୍ତ୍ତମାନ ସେ କେଉଁଠି ଅଛନ୍ତି ଏ ନେଇ କୌଣସି ବର୍ତ୍ତମାନ କାହାରି ପାଖରେ କୌଣସି ସୂଚନା ନାହିଁ। ଅନ୍ୟପଟେ ଆଜି ସକାଳୁ ଯାହା ଦୃଶ୍ୟ ଦେଖିବାକୁ ମିଳିଥିଲା, ଜଣଙ୍କର ଭେଣ୍ଟିଲେଟର ଅଭାବରୁ ଜଣଙ୍କର ମୃତ୍ୟୁ ଘଟିଯାଇଥିଲା, ତାଙ୍କର ଝିଅ କାଲି ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା, ତାଙ୍କର ଝିଅ ଆଜି ସକାଳ ପର୍ଯ୍ୟନ୍ତ 14 ଘଣ୍ଟା ବିତି ଯାଇଥିଲେ ମଧ୍ୟ ତାଙ୍କର ଶବକୁ ଡିସଚାର୍ଜ କରାଯାଇନଥିଲା, ତାଙ୍କର ଶବ ଦାହ ହୋଇପାରିନଥିଲା, 14 ଘଣ୍ଟା ଧରି ହସ୍ପିଟାଲ ସମ୍ମୁଖରେ ସେ ବସି ରହିଥିଲେ, ୟା ପାଖକୁ ତା ପାଖକୁ ଯାହା ତମର କାମ ହୋଇଯିବ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଉଥିଲା, କିନ୍ତୁ ତାଙ୍କର କୌଣସି ପ୍ରକାର କାଗଜପତ୍ର କରାଯାଇନଥିଲା, ଫଳରେ ସେ ହସ୍ପିଟାଲ ସମ୍ମୁଖରେ ହିଁ କାନ୍ଦି କାନ୍ଦି ବସିଥିଲେ। ଏବଂ ଏଭଳି ଭାବରେ ଅନେକ ଅଭିଯୋଗ ଯାହା ଆସୁଛି, ଠିକ୍ ସମୟରେ ରୋଗୀମାନଙ୍କୁ ପାଣି ଦିଆଯାଉନି ବୋଲି କିଛି ସମୟ ପୂର୍ବରୁ ଲୋକେ ଭିଡିଓ କରି ସୋସିଆଲ ମିଡିଆରେ ଅପଲୋଡ କରିଥିଲେ, ଗରମ ପାଣି ମିଳୁନି, ଖାଦ୍ୟର ଅସୁବିଧା ରହିଛି, ଆଦି ବିଭିନ୍ନ ଅସୁବିଧା ରହିଛି। ତ ଯେଉଁ ଜାଗାରେ ଜିଲ୍ଲା ପ୍ରଶାସନ ପାଖରେ ପାଣ୍ଠିର ଅଭାବ ନାହିଁ, ଜିଲ୍ଲା ଖଣିଜ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି କୋଭିଡ୍ ମ୍ୟାନେଜମେଣ୍ଟ ନାଁରେ, କୋଭିଡ୍ ମୁକାବିଲା ନାଁରେ, ତ ଲୋକଙ୍କୁ କାହିଁକି ମୌଳିକ ସୁବିଧା ମିଳିପାରୁନି, ଏ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରଶାସନ ପାଖରେ ପ୍ରକୃତରେ ଖବର ଅଛି ନା ନାହିଁ ସାଗର, ନା ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ରହୁଛି? ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟେ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି, ଲୋକେ ଯାଇ ଥାନାରେ ଏତଲା ମଧ୍ୟ ଦେଉଛନ୍ତି, ପ୍ରଶାସନ ପକ୍ଷରୁ ମଧ୍ୟ ଆଜି ଏକ ଟିମ୍ ଯାଇଥିଲେ ଦେଖା କରିବା ପାଇଁ, ଯେଉଁ କୋଭିଡ୍ ମ୍ୟାନେଜମେଣ୍ଟରେ ଯେଉଁ ଅବହେଳା କରାଯାଉଛି ତାକୁ
ମଧ୍ୟ ସ୍ୱୀକାର ମଧ୍ୟ କରିଛନ୍ତି ଏବଂ ତାକୁ ଖୁବ୍ ଶୀଘ୍ର ତାର ସମାଧାନ ହୋଇପାରିବ ବୋଲି କହୁଛନ୍ତି। କିନ୍ତୁ ଯାହା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ନ ରହିଯାଉ ଏଭଳି ବାରମ୍ବାର ଅନେକ ଦିନରୁ ଅଭିଯୋଗ ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁକି ତାର ସମାଧାନ ହେଇପାରୁନି, ତାର ପ୍ରତିକାର କ'ଣ ପାଇଁ ପ୍ରଶାସନ କରିପାରୁନି, ଏହା ଏକ ବଡ଼ ପ୍ରଶ୍ନ ଉଠିଛି। ମଳୟ ଭୋଇ ମଧ୍ୟ ଆମ ପ୍ରତିନିଧି ଅଛନ୍ତି, ତାଙ୍କଠୁ ଜାଣିବା ମଳୟ, ଗୋଟିଏ ପରେ ଗୋଟିଏ ଏଭଳି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। କେତେବେଳେ ରୋଗୀ ଗାୟବ ହୋଇଯାଉଛନ୍ତି, କେତେବେଳେ ମୃତ୍ୟୁ ପରେ ମଧ୍ୟ ପରିବାର ଲୋକଙ୍କୁ କେଉଁଠି ନା କେଉଁଠି ସୂଚନା ଦିଆଯାଉନାହିଁ, କେତେବେଳେ ଉପଯୁକ୍ତ ଖାଦ୍ୟ ପାନୀୟ ମଧ୍ୟ ବ୍ୟବସ୍ଥା କରିପାରୁନାହାନ୍ତି ଜିଲ୍ଲା ପ୍ରଶାସନ ବା କୋଭିଡ୍ ହସ୍ପିଟାଲ କର୍ତ୍ତୃପକ୍ଷ, ତାହେଲେ ପ୍ରକୃତରେ କୋଭିଡ୍ ହସ୍ପିଟାଲକୁ ଗୋଟେ ଲୋକ ଯିବ କ'ଣ ପାଇଁ? ଏଭଳି ସ୍ଥିତି ଉପୁଜିଲେ ତ ଲୋକ କୋଭିଡ୍ ହସ୍ପିଟାଲକୁ ଯିବାକୁ ବି ଡରିବେ ଯେ ରୋଗୀ ଗାୟବ ହୋଇଯାଉଛି, ମୃତ୍ୟୁ ପରେ ଖବର ଦିଆଯାଉନାହିଁ, ସମ୍ପର୍କୀୟଙ୍କୁ ଖାଦ୍ୟ ପାନୀୟ ଠିକ୍ ଭାବେ ମିଳୁନାହିଁ, ତାହେଲେ ଲୋକେ କୋଭିଡ୍ ହସ୍ପିଟାଲକୁ ଯିବେ କ'ଣ ପାଇଁ? ନିଶ୍ଚିତ ପକ୍ଷେ ଅପୂର୍ବ, ଦେଖନ୍ତୁ ଗତକାଲି ମଧ୍ୟ ଆପଣ ଜାଣିଥିବେ ବୁର୍ଲାର ଏକ ସାଙ୍ଘାତିକ ଅଭିଯୋଗ ଆସିଥିଲା। ପାଖାପାଖି 24 ଘଣ୍ଟା ପୂର୍ବରୁ ରୋଗୀଙ୍କ ପରିବାର ଲୋକଙ୍କୁ କୁହାଯାଇଥିଲା ଯେ ଆପଣଙ୍କ ଶବକୁ ଆଉ କିଛି ସମୟ ପରେ ଆପଣ ଦେଖିପାରିବେ, ଆପଣ ଟୋକନ୍ ରଖିଥାନ୍ତୁ। କିନ୍ତୁ ତାଙ୍କ ପରିବାର ଲୋକେ ପାଖାପାଖି 24 ଘଣ୍ଟା ଅପେକ୍ଷା କଲେ ଗେଟ୍ ସମ୍ମୁଖରେ, କିନ୍ତୁ ଯେଉଁ ଥିଲେ ଯେଉଁ ଶବ ଯେଉଁ ଆକ୍ରାନ୍ତରେ ଶବ ଥିଲେ ତାଙ୍କୁ ମଧ୍ୟ ଦେଖିପାରିଲେନି। ୟାକୁ ନେଇକି ପରିବାର ଲୋକଙ୍କ ମନରେ ମଧ୍ୟ ଗୋଟେ ପ୍ରକାର କ୍ଷୋଭ ସୃଷ୍ଟି ହୋଇଥିଲା। ପାଖାପାଖି ବିଳମ୍ବିତ ରାତିରେ ତାଙ୍କ ଶବକୁ ଦେଖିପାରିଥିଲେ, କାହିଁକିନା ଦେଖିବା ବର୍ତ୍ତମାନ ସମୟରେ ଯେଉଁଭଳି ଏବେ ସ୍ଥିତି ହେଉଛି ବୁର୍ଲା ହସ୍ପିଟାଲରେ, ଆପଣ ଜାଣିଥିବେ ସାରା ପଶ୍ଚିମ ଓଡ଼ିଶାର କୋଭିଡ୍ ଆକ୍ରାନ୍ତ ରୋଗୀ ଆସିକି ବୁର୍ଲା ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ବୁର୍ଲା କୋଭିଡ୍ ସମୟରେ ଭର୍ତ୍ତି ହେଉଛନ୍ତି, କିଏ ବେଡ୍ ପାଉଛି ତ ଆଉ କିଏ ବେଡ୍ ପାଇପାରୁନି। ଆପଣ ଜାଣିଥିବେ 2 ଦିନ ପୂର୍ବରୁ ମଧ୍ୟ ଗୋଟେ ଘଟଣା ସାମ୍ନାକୁ ଆସିଥିଲା, ଜଣେ କୋଭିଡ୍ ଆକ୍ରାନ୍ତ ରୋଗୀ ବେଡ୍ ନ ପାଇ ରାସ୍ତା ଉପରେ ପଡ଼ିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ମଧ୍ୟ ଚିକିତ୍ସା ଅଭାବ ଯୋଗୁଁ ହୋଇଥିଲା। ତ ନିଶ୍ଚିତ ପକ୍ଷେ ଦେଖିବା ଇଏ ପୁରାପୁରି ସ୍ୱାସ୍ଥ୍ୟ ଅବସ୍ଥା ଫେଲ୍ ମାରିଛି। 2 ଦିନ ପୂର୍ବରୁ ମଧ୍ୟ ଗୋଟେ କଥା ସାମ୍ନାକୁ ଆସୁଥିଲା, ବରଗଡ଼ ଜିଲ୍ଲାରେ ମଧ୍ୟ ଏଭଳି ସ୍ଥିତି ସାମ୍ନାକୁ ଆସିଥିଲା ଯେ ଗୋଟିଏ ରୋଗୀ ଯେତେବେଳେ ବରଗଡ଼ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି ହେଲେ ପାଖାପାଖି 3 ଦିନ ବିତିଗଲା, ତାଙ୍କର ଶବ ମଧ୍ୟ ତାଙ୍କ ପରିବାର ଲୋକେ ଦେଖିପାରିଲେନି। କାହିଁକିନା ଯେତେବେଳେ କୁହାଯାଉଛି ଚିକିତ୍ସା ପାଇଁ ଭିତରକୁ ନିଆଯାଉଛି, କିନ୍ତୁ ଭିତରେ କ'ଣ କିଭଳି ଚିକିତ୍ସା ହେଉଛି ଇଏ ତମାମ କଥା ଇଏ ତମାମ ତଥ୍ୟ କୌଣସି ପ୍ରକାର ରୋଗୀଙ୍କ ପରିବାର ଲୋକେ ପାଇପାରୁନାହାନ୍ତି। କେବଳ ଭିତରେ ଥିବା କର୍ମଚାରୀ ରୋଗୀଙ୍କ ସହିତ କ'ଣ କରୁଛନ୍ତି, କିଭଳି ଚିକିତ୍ସା କରୁଛନ୍ତି, କିଭଳି ତାଙ୍କ ସହିତ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ଇଏ ତ ବର୍ତ୍ତମାନ ସମୟରେ ତାଙ୍କୁ ଜଣା ନହେଲେ ଭଗବାନଙ୍କୁ ଜଣାଥିବ। ତ ନିଶ୍ଚିତ ପକ୍ଷେ ଦେଖିପାରିବା ଯେ ରୋଗୀଙ୍କ ପରିବାର ଗୋଟିଏ ପଟେ ଏମାନେ ସୁସ୍ଥ ହୋଇକି ବା କମ୍ ଗୁରୁତର ଥିଲେ ମଧ୍ୟ ଆସିକି ଯେତେବେଳେ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଆଶା ଥାଏ ଯେ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କଲେ କାଳେ ରୋଗୀ ସୁସ୍ଥ ହୋଇପାରେ, କିନ୍ତୁ ଏଠି କଥା ଓଲଟା ହେଉଛି, ଭିତରୁ ବାହାରିଲା ମାନେ କି ଅନେକ ଲୋକଙ୍କର ମୃତ୍ୟୁ ହେଉଥିବା ମଧ୍ୟ ଯାହା କଥା ସାମ୍ନାକୁ ଆସୁଛି ଆମେ ଦେଖୁଛୁ ପ୍ରତ୍ୟେକ ଦିନ। ଆପଣ ଜାଣୁଥିବେ ସରକାରୀ ତଥ୍ୟ ତ ଗୋଟେ ପ୍ରକାର ଯାହା କୁହାଯାଉଛି ଯେ ରୋଗୀଙ୍କ କରୋନା ଆକ୍ରାନ୍ତରେ ମୃତ୍ୟୁ ସଂଖ୍ୟା କମ୍ ଦେଖାଯାଉଛି, କିନ୍ତୁ ଯାହା ଚିତ୍ର ମଧ୍ୟ ଆମେ ଦେଖୁଛୁ ସମ୍ବଲପୁର କୋଭିଡ୍ ହସ୍ପିଟାଲରେ ଯେଉଁ ରହିଛି ବୁର୍ଲା କୋଭିଡ୍ ହସ୍ପିଟାଲରେ ପ୍ରତ୍ୟେକ ଦିନ ଅନେକ ରୋଗୀଙ୍କ ଅନେକ ମୃତ କରୋନା ରୋଗୀରେ ମୃତ ହେଉଥିବା ଲୋକେ ଆସିକି ରାଜଘାଟରେ ପୋଡ଼ାଯାଉଛି, ଇଏ ଚିତ୍ରମାନ ହେଇ ବୟାନ କରୁଛି ବର୍ତ୍ତମାନ ସମୟରେ ଯେ କିଭଳି ସ୍ଥିତି ରହିଛି, କିଭଳି ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶାରେ ମୁଖ୍ୟତଃ ସ୍ଥିତି ରହିଛି ବୁର୍ଲା କୋଭିଡ୍ ହସ୍ପିଟାଲରେ କିଭଳି ଚିକିତ୍ସା ହେଉଛି ଇଏ ତମାମ କଥା ଇଏ ତମାମ ଚିତ୍ର ମଧ୍ୟ ବୟାନ କରୁଛି ଯେ ସ୍ୱାସ୍ଥ୍ୟ ସେବା କିଭଳି ରହିଛି। ରୋଗୀ ଆସୁଛନ୍ତି ସେତିକି ଲୋକଙ୍କ ପାଇଁ, ସେତିକି ରୋଗୀଙ୍କ ପାଇଁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇ ପାରିନାହିଁ, ନା କେଉଁଠି ନା କେଉଁଠି କର୍ମକର୍ତ୍ତା କର୍ମଚାରୀଙ୍କ ବେଫିକର ମନୋଭାବ ଯୋଗୁଁ ଏଭଳି ଘଟଣା ଘଟୁଛି, କ'ଣ ପ୍ରକୃତରେ କାରଣ ହୋଇଥାଇ ପାରେ? ଦେଖନ୍ତୁ ଗୋଟିଏ ପଟେ ସ୍ୱାସ୍ଥ୍ୟ ସେବା ବା ଭିତ୍ତିଭୂମି ବିକାଶ ପାଇଁ ସରକାର କହୁଛନ୍ତି, ନିଜେ ଜିଲ୍ଲା ପ୍ରଶାସନ ମଧ୍ୟ କହୁଛି ଯେ ଆମେ ବର୍ତ୍ତମାନ ସମୟରେ ଅଧିକ ସଂଖ୍ୟାରେ ବେଡ୍ ପ୍ରସ୍ତୁତ କରୁଛୁ, ବେଡ୍ ମହଜୁଦ ମଧ୍ୟ ଅଛି, କିନ୍ତୁ ଚିତ୍ର ମଧ୍ୟ ଆପଣ ଜାଣୁଥିବେ ଯେଉଁ ଚିତ୍ରମାନେ ସାମ୍ନାକୁ ଆସୁଛି ସେ ଚିତ୍ର ହିଁ ବୟାନ କରୁଛୁ ଯେ କୋଭିଡ୍ ହସ୍ପିଟାଲର ଭିତ୍ତିଭୂମି ବା ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି କିଭଳି ରହିଛି। ତ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ପୁରାପୁରି ସରକାର ନିଜେ କହୁଛନ୍ତି, ଜିଲ୍ଲା ପ୍ରଶାସନ ନିଜେ କହୁଛନ୍ତି ବେଡ୍ ଅଧିକ ମାତ୍ରାରେ ଅଛି, ସମସ୍ତ ପ୍ରକାର ସୁବିଧା ରହିଛି, କିନ୍ତୁ ଯେଉଁ ରୋଗୀମାନେ ଯେତେବେଳେ ମୃତ୍ୟୁ ହେଉଛି, ଯେଉଁ ରୋଗୀମାନେ ଚିକିତ୍ସା ପାଇପାରୁନଥିବେ ସେହି କଥାରୁ ହିଁ ଜଣାପଡ଼ୁଛି ଯେ କିଭଳି ସରକାରଙ୍କ ଯେଉଁ କହୁଥିବା ଘୋଷଣା ଗୋଟିଏ ପଟେ ତା'ର କିଭଳି ଚିତ୍ର, ସେହି ଚିତ୍ର ହିଁ ବର୍ତ୍ତମାନ ସମୟରେ ବୟାନ କରୁଛି। ତ ନିଶ୍ଚିତ ପକ୍ଷେ ଆମେ ଦେଖିବା ଯେ ବର୍ତ୍ତମାନ ସମୟରେ ଯେଉଁଭଳି ସ୍ଥିତି ଉପୁଜୁଛି, ପ୍ରତ୍ୟେକ ଦିନ ଅନେକ ଲୋକଙ୍କ ମୃତ୍ୟୁ ଆସୁଛି, ଅନେକ ଲୋକେ କୋଭିଡ୍ ଆକ୍ରାନ୍ତରେ ମୃତ୍ୟୁ ହେଉଛନ୍ତି ବା ଯେଉଁମାନେ ଚିକିତ୍ସା ପାଇପାରୁନାହାନ୍ତି, ଇଏ କଥା ସରକାର ଜାଣିଛନ୍ତି କି ନାହିଁ ବର୍ତ୍ତମାନ ସମୟରେ ତ ବଡ଼ ପ୍ରଶ୍ନ ଉଠୁଛି। କାହିଁକିନା ଆପଣ ଦେଖନ୍ତୁ ଯେଉଁ ବିଗତ ଦିନମାନଙ୍କରେ ବର୍ତ୍ତମାନ ସମୟରେ ପ୍ରତ୍ୟେକ ଦିନ କୋଭିଡ୍ ସଂଖ୍ୟା ବର୍ତ୍ତମାନ ସମୟରେ ବଢ଼ୁଛି, ଆମେ ଦେଖିଛୁ ସମ୍ବଲପୁରରେ ଗତ କିଛି ଦିନ ହେବ 200-300 ଭିତରେ ଥିଲା, କିନ୍ତୁ ଆଜି ପାଖାପାଖି 410 ଆସିଛି, ପାଖାପାଖି ଇଏ ସପ୍ତାହର ଅଧିକ ବର୍ତ୍ତମାନ ସମୟରେ ଆସିଛି। ତ ନିଶ୍ଚିତ ପକ୍ଷେ ଦେଖିବା, ଜିଲ୍ଲା ପ୍ରଶାସନ ମଧ୍ୟ କହୁଥିଲା ଯେ ଖୁବ୍ ଶୀଘ୍ର ସମ୍ବଲପୁରରେ ଅନେକ ସ୍ଥାନରେ କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ କରାଯିବ, TMC କାର୍ଯ୍ୟକ୍ଷମ କରାଯିବ, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କୌଣସି ଠାରେ କାର୍ଯ୍ୟକ୍ଷମ ହୋଇପାରିଲାନି। କିନ୍ତୁ ସାରା ପଶ୍ଚିମ ଓଡ଼ିଶାର ଲୋକେ ଯେଉଁ ଅଛନ୍ତି ପାଖାପାଖି ବରଗଡ଼, ବଲାଙ୍ଗୀର, ଏପଟେକି ନୂଆପଡ଼ା, ବୌଦ୍ଧ,
ଇଏ ସମ୍ବଲପୁର ଇଏ ତମାମ ଜିଲ୍ଲାର ଲୋକେ ମଧ୍ୟ ଯେତେବେଳେ ଅଧିକ ଗୁରୁତର ହେଉଛନ୍ତି ଆଣିକି ତାଙ୍କୁ ବୁର୍ଲା କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମିତିକି ବୁର୍ଲା କୋଭିଡ଼ ହସ୍ପିଟାଲରେ ମଧ୍ୟ ମହଜୁଦ ବେଡ୍ ନାହିଁ, ଯାହାର ଫଳରେ କି ଅଧିକାଂଶ ଲୋକ ମଧ୍ୟ ଚିକିତ୍ସା ସେବା ପାଇପାରୁନାହାନ୍ତି। କିଏ ରୋଗୀ କେଉଁ ରୋଗୀ ବାହାରେ ରହିକି ମୃତ୍ୟୁବରଣ କରୁଛି, କିଏ ଭିତରେ ଥାଇକି ମଧ୍ୟ ବିଭିନ୍ନ ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁବରଣ କରୁଛି, ଇଏ କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନା କରାଯାଉଛି। ତ ନିଶ୍ଚିତ ପକ୍ଷେ କହିପାରିବା କି ଯେ ବର୍ତ୍ତମାନ ସମୟରେ ସରକାର ଗୋଟିଏ ପଟେ କହୁଛନ୍ତି କି ସମସ୍ତ ସେବା ଆମ ପାଖରେ, ସମସ୍ତ ବେଡ୍ ଉପଲବ୍ଧ ଅଛି, ସମସ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ ବୋଲି କୁହାଯାଇଛି, କିନ୍ତୁ ଏଠି ଚିତ୍ର ମଧ୍ୟ ଅନ୍ୟ କିଛି ବୟାନ କରୁଛି ଯେ ସରକାରଙ୍କ ସ୍ୱାସ୍ଥ୍ୟ ସେବା କିଭଳି ଅବ୍ୟବସ୍ଥା ରହିଛି ବର୍ତ୍ତମାନ ସମୟରେ କୋଭିଡ଼ ସମୟରେ। ଯଦି ବର୍ତ୍ତମାନ ସମୟରେ ଏଭଳି ସ୍ଥିତି ହେଉଛି, ଆଗକୁ କାହିଁକିନା ଯେତେବେଳେ ପିକ୍ ଆସିବ ଆଉ ଟିକିଏ ଅଧିକ ସଂକ୍ରମଣ ବଢ଼ିବ ବୋଲି କୁହାଯାଇଛି। ତ ନିଶ୍ଚିତ ପକ୍ଷେ ଆଶା ଦେଖିବା ଯେ ଏବେ ଯଦି ସ୍ଥିତି ଏଭଳି, ତ ଆଗକୁ କେଉଁଭଳି ସ୍ଥିତି ରହିବ ଏହି ବର୍ତ୍ତମାନ ସମୟରେ ଆଶଙ୍କା ପ୍ରକାଶ କରାଯାଉଛି। ଲୋକଙ୍କ ମଧ୍ୟରେ ମଧ୍ୟ ଆଶଙ୍କା ପ୍ରକାଶ ପାଇଲାଣି ଯେ କିଭଳି ଭାବେ ଯଦି ଏବେଠୁ ସ୍ଥିତି ଏମିତି ଅସମ୍ଭାଳ, ତାହେଲେ ସ୍ଥିତି ଯେତେବେଳେ ପିକ୍ଅପ୍ ପିରିୟଡ଼କୁ ଯିବେ, ଯେତେବେଳେ କରୋନା ଯାହା କୁହାଯାଉଛି ଯେ ମେ ମଧ୍ୟଭାଗକୁ ରାଜ୍ୟରେ ପିକ୍ରେ ରହିବ କରୋନା, ତାହେଲେ ସେତେବେଳକୁ ସ୍ଥିତି ଅବସ୍ଥା ସମ୍ଭାଳିବା ସ୍ଥିତିରେ ରାଜ୍ୟ ସରକାର ଥିବେ। ତ ଆମ ସହିତ ଗଣେଶ ଦାସ ଅଛନ୍ତି, ସମାଜସେବୀ, ତାଙ୍କ ସହିତ ଆଲୋଚନା କରିବା। ଶୁକ୍ତ ଦାସ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ସ୍ଥିତି ତ ଏବେଠୁ ଅସମ୍ଭାଳ ହେଲାଣି, ମେ 15 ଯେତେବେଳେ କରୋନା ପିକ୍ରେ ଥିବ ସେତେବେଳେ ସ୍ଥିତି କେମିତି ସମ୍ଭାଳିବେ ସରକାର, ତ ବଡ଼ ଆଶଙ୍କା, ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟର। ମୁଁ ଖାଲି ଆପଣଙ୍କୁ ଓଡିଆ ଭାଷାରେ ଦୁଇଟି କଥା ଅଛି, ବୁଝିପାରିଲେ ନା ନାଇଁ? ଏଠି ଲୁଚୁଛି ନା ଗୋଡ ଦିଟା ଦୁଶୁଛି ନ୍ୟାୟରେ, ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। ଏଠି ଏ ସରକାର ଲୋକଙ୍କୁ ଖାଦ୍ୟ, ସ୍ୱାସ୍ଥ୍ୟ, ଉତ୍ତମ ଶିକ୍ଷା, ଏ ସବୁ ପ୍ରକାରରେ ବିଫଳ ସରକାର। ଏ ସରକାର ଠୁ ଇଏ ହେଲା ଦୂତରାଷ୍ଟ୍ରର ସରକାର। ଏ ସରକାର ଠୁ କିଛି ଯଦି ଆଶା କରାଯାଏ, ତାହେଲେ ଏ ସରକାର ସେ ଆଶାର ପୂରଣ ନୁହେଁ। ଏ ସରକାର ହେଲା ଗୋଟେ ଭୋଟ ଭିକାରୀ ସରକାର। ଏ ସରକାର ହେଲା କେବଳ ଅଣ ଓଡିଆ ଆଇଏଏସ୍ ଅଫିସରଙ୍କର ଗୋଲାମର ସରକାର ଏମାନେ। ସେଥିପାଇଁ ଏ ସରକାର ଏ ସରକାର ଠୁ କିଛି ଆଶା କରାଯାଇ ପାରେ ନାହିଁ। ଆପଣଙ୍କର ଏଇନା ପ୍ରତିନିଧି କହୁଥିଲେ ଯେ ଲୋକ ମରିଗଲା ପରେ ମଧ୍ୟ ଜାଣିପାରୁନାହାନ୍ତି ଯେ ସେମାନେ ମରିଛନ୍ତି ନା ନାହିଁ, ତାଠୁ ଦୁଃଖର ବିଷୟ କଣ ଆଜ୍ଞା ଥାଇପାରେ? ଏ ସରକାର ଯିଏ ଶବ ସହିତ ଖେଳ ଖେଳୁଛି, ଯେ ନିରୀହ ଶବ ସହିତ ଯିଏ ସରକାର ଖେଳ ଖେଳେ, ସେ ସରକାର ଗୋଟେ ଲଜ୍ଜାହୀନ ସରକାର। ଏ ସରକାରର ଲଜ୍ଜା କିଛି ନାହିଁ। ଏଠି ଆମ ଦେଶ ଆମକୁ ଠିକ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରୁନାହାନ୍ତି, ସେ ବାଧ୍ୟ ହଉଛନ୍ତି ବାରମ୍ବାର ଏ ସରକାର ଯାଇକିରି ବାହାର ଲୋକଙ୍କୁ ଦାନ ଧର୍ମ ଦେଖଉଛନ୍ତି। ଆମକୁ ଏଠି ଅକ୍ସିଜେନ ଠିକରେ ମିଳୁନି, କିନ୍ତୁ ଏ ସରକାର ଯାଇକିରି ମହାରାଷ୍ଟ୍ର ଦିଲ୍ଲୀରେ ଦାନ ଦେଇକିରି ଲୋକଙ୍କୁ ବାହା ଲୁଟିବା ପାଇଁ, ଯେ ଆମେ ଓଡିଶାରେ 1 ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ଲୁଟିବା ପାଇଁ ଏ ସରକାର ଗୋଟେ ଚାଲ ଚଲେଇଛନ୍ତି। ନାଇଁ, ରାଜ୍ୟ ସରକାର ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମି ଅଛି, ଯେତିକି ବେଡ୍ ଅଛି ତାର ଏପର୍ଯ୍ୟନ୍ତ 30% ଫିଲ୍ ଅପ୍ ମଧ୍ୟ ହୋଇନାହିଁ, ଆପଣ ଏହାକୁ ବିଶ୍ୱାସ କରୁନାହାନ୍ତି ବୋଧେ? ଆଜ୍ଞା, ଆପଣଙ୍କ ମାଧ୍ୟମରେ ମୁଁ ଗୋଟିଏ ପ୍ରଶ୍ନ ସରକାରଙ୍କୁ ପଚାରିବାକୁ ଚାହୁଁଛି। ଯେତେବେଳେ ଗତ ବର୍ଷ କୋରୋନା ସ୍ଥିତି ସାଂଘାତିକ ଥିଲା, ସେତେବେଳେ ଏମାନେ 19,000 କୋଟି ଟଙ୍କା ତାଙ୍କ ପୈତୃକ ସମ୍ପତ୍ତି ନୁହେଁ, ସେଗୁଡା 19,000 କୋଟି ଟଙ୍କା ଯୋଉଭଳି ଭାବରେ ବେଡ୍ ଖଟ ବାବଦରେ ଖର୍ଚ୍ଚ କରିଛନ୍ତି, ତାର ହିସାବ ଆଜି ପର୍ଯ୍ୟନ୍ତ ଦେଇଛନ୍ତି କି? ସେ 19,000 ଖଟ ଗଲା କୁଆଡେ? ଏ 19,000 କୋଟି ଟଙ୍କା ଖାଇଛି କିଏ? ଏ 19,000 କୋଟି ଟଙ୍କା ବାଲେଶ୍ୱର ଆଉ ବିଜେପୁର ବାଇଲେକ୍ସନ, ଜଗତସିଂହ ବାଇଲେକ୍ସନ ରେ ଖର୍ଚ୍ଚ ହେଇଛି। ସେଥିପାଇଁ ଏ ସରକାର ଗୋଟେ ଭୋଟ ଭିକାରୀ ସରକାର, ଏ ସରକାର ଗୋଟେ ନିକମା ସରକାର। ଆଉ ନବୀନ ପଟ୍ଟନାୟକ ଯଦି ତାଙ୍କର ଯଦି ସାମାନ୍ୟ ବି ତାଙ୍କର ଯଦି ମାନବିକତା ବଞ୍ଚିକ ଅଛି, ତାହେଲେ ତାଙ୍କ ସ୍ୱ ଇଚ୍ଛାରେ ରେଜିଗ୍ନେସନ ଦିଅନ୍ତୁ ଏବଂ ଟୋଟାଲ ଏଇଠି ଓଡିଶାରେ ରାଜ୍ୟ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ସୁପାରିଶ କରନ୍ତୁ। ନଚେତ ଏ ବେଲଜ୍ଜା ଢଙ୍ଗ ବନ୍ଦ କର, ଏ ବେଲଜ୍ଜା ନୀତି ବନ୍ଦ କର, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଠିକ ଭାବରେ ଯୋଗାଅ। ଯୋଉଟା ଭାରତର ସମ୍ବିଧାନ ମୌଳିକ ଅଧିକାର ଆମର ଅଛି, ଆମ ମୌଳିକ ଅଧିକାରରୁ ଆମକୁ ବଞ୍ଚିତ କରନି। ଓକେ, ତ ମଳୟ ଭୋଇ ଆମ ପ୍ରତିନିଧି ଲଗାତାର ଆମ ସହିତ ଅଛନ୍ତି। ମଳୟ, ବୁର୍ଲାରେ ଯେଉଁ ଅବ୍ୟବସ୍ଥା ସାମ୍ନାକୁ ଆସୁଛି କୋଭିଡ ନିୟନ୍ତ୍ରଣକୁ ନେଇ ବା କୋଭିଡ ସଂକ୍ରମଣକୁ ରୋକିବା ପାଇଁ ଯେଉଁ ମେଡିକାଲ କରାଯାଇଛି, ଯେଉଁ ଅବ୍ୟବସ୍ଥା ସାମ୍ନାକୁ ଆସୁଛି ତାକୁ ଆଡ୍ରେସ୍ କରିବା ପାଇଁ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ସାମାନ୍ୟତମ ତତ୍ପରତା ପ୍ରକାଶ ପାଇଲାଣି ନା ନାହିଁ, ନା ପ୍ରଶାସନ ଏବେ ମଧ୍ୟ ନିଦା ବିଷ୍ଣୁ,
ଯେ ଲୋକେ ହଜିଗଲେ, ଲୋକେ ଗାୟବ ହୋଇଗଲେ, ପ୍ରଶାସନର କିଛି ନେଣଦେଣ ନାହିଁ। निश्चित पक्ष अपूर्व देखु आम देखुचु प्रत्येक दिन प्रत्येक सप्ताह प्रत्येक दिन दिन में यह कथा वर्तमान समय चित्र सामना को किंतु अन्य पटे देखुचु आप जानते किसी दिन पूर्व किसी आईएएस ऑफिसर को पश्चिम ओडिशा कोविड स्थिति दायित्व दी तो सी ऑफिसर गुड़ाक वर्तमान समय आसी कि ना ये मत वर्तमान समय लोकों मन में द्वंद्व सृष्टि होती कहीं जितेबाला घोषणा करवर्त समय स्वास्थ्य सेवार अवस्थार चित्र सामना को आसी अंपटे देखा जिला प्रशासन वर्तमान समय ये कथा ये समस्त तथ्य ये समस्त चित्र उपर अधिक गुरुत्व देवा कथा कहीं जितेबले लोके आसुचान किए चिकित्सा पाई नी किए शव निजर परिजन को देखिपार नहीं ये समस्त उपर जिला प्रशासन निजे तर्जमा करने कथा किंतु वर्तमान जितक प्रत्येक दिन आसुचान प्रत्येक दिन कथा सामना को आस तो वर्तमान समय कौन प्रकार प्रतिक्रियाशील जिला प्रशासन पक्ष कौन प्रकार उत्तर वर्तमान समय जहाँ आसनी अन्य कथा देखा जे आप देखूँ जो भाव लगातार आम देखुलू गत काली गोटे घटा सामना को आसाला 24 घंटा पर निज परिजन निज संपर्क को शव को देखिपारे दुई दिन पूर्वर मध्य जो भाई भाव कोविड हॉस्पिटल सम्मुख में जड़े रोगी जीवन गला रास्ता उपर शोक पूर्वर मैं चित्र बने चित्र सामना को आसाला ये तमाम चित्र उपर निजे जिला प्रशासन समीक्षा करने कथा ये जितेबले एभली सामना एभली घटना सामना को आसी तो आग को एभली घटना न आसु न आसुपाई से पूरी अधिक तत्परता होगा कथा जिला प्रशासन कितु वर्तमान समय देखु जेतुकी आज वर्तमान तो मे को वर्तमान समय मे मस को जा तो समय जो पिक हे पिक समय कि जो समस्त जो घटना सामना करभली घटना सामना को न आसु बोली निजे जिला प्रशासन अधिक तत्परता होगा कथा सरकार ठू पर्याप्त परिमाण स्वास्थ्य सेवा जोगेबा कथा वर्तमान समय तो निश्चित पक्ष आम आशा करवा निजे जिला प्रशासन ये सब उपर गुरुत्व देवा कथा जो जो स्थान में कोविड हॉस्पिटल नहीं खूब शीघ्र पुनर्कार्यक्षम कर लोक स्वास्थ्य सेवा जोगेबा कथा बुर्ला भीमस जो भाई चित्र सामना को आस प्रत्येक दिन से चित्र सामना को न आस बर्तमान समय कहींपर तो निश्चित पक्ष आशा कराऊँ निजे सरकार व जिला प्रशासन तत्परता अधिक तत्परता होगा कथा कहीं आग को पिक समय अच्छी से समय स्थिति कि तो से समय जमापड़ कितु बर्तमान जो चित्र मैंने प्रत्येक दिन सामना को आभल चित्र सामना को न आसु लोक ठीक भाव स्वास्थ्य सेवा जो लोक स्वास्थ्य सेवा जोगा दिया जो अंपटे जो स्थिति संभाल सरकार सक्षम हो प्रशासन तरफ उचित पदक्षेप नहीं नजर बहुत बहुत धन्यवाद मलय भोई आम संबलपुर प्रतिनिधि एने तमाम अपडेट देते सेपटे सागर पट्टनायक आम सुंदरगढ़ प्रतिनिधि अव्यवस्थार चित्र सामना को आनी भावे कोविड हस्पिटाल दायित्वहीनतार शिकार होती रोगी एपरिक खाद्य पानीय ठीक समय मिल पारना श्रीयुक्त गणेश दास आपंठ जानवाक चाहिए जन समाजसेवी हिसाब से आपक मेडिकल जाइए लोक अति पाखु देखिथे व्यवस्था को अति पाखु देखिथे जे प्रकृत व्यवस्था अपारग ना व्यवस्था परिचालना पे जो लोक माने अछि जो कर्मचारी मानको दायित्व दिया जाय छि से माने टिके बेफिकर रहउछन्ति से माने टिके दायित्वहीन हो जाउछन्ति प्रकृत रे समस्या केउठी रहउछि मु आपन को माध्यम रे जणै देउछि हां एदि ए व्यवस्थाटा अपारग व्यवस्था आपन बाहर कथा देखिले सुंदरगढ़ कथा सुनिले संबलपुर कथा सुनिले एवं आपन केबे भुवनेश्वर प्रकृत चित्र देखिछन्ति भुवनेश्वर रे सत्यनगर मशाणी रे सामान्य काठ मिलुनी आज्ञा सामान्य काठ मिलुनी मानको अन्य कथा दूर कथा एवं सब मानको पई टोकन व्यवस्था करा जाउची एवं ए जो व्यवस्था लोक केते मरिचंती भुवनेश्वर रे एरी स्वास्थ्य मंत्री तार हिसाब दे परिबे की यदि एरी स्वास्थ्य मंत्री तार हिसाब दे जान नांती ताले से भाया अपारग स्वास्थ्य मंत्री से रहीबार तकर कोनोसी अधिकार नहीं आगे मु आपण माध्यम गोटे कथा स्वास्थ्य मंत्री जड़े देवा चाहिए सारा देशवासी की जड़े देवा चाहिए जो राज्य स्वास्थ्य मंत्री निजे अतीत रे ब्लू फिल्म विधानसभा रे देखिकिरी निलंबित होइतिले से भाया गोटे अपारग स्वास्थ्य मंत्री टू आम कौन आशा रखा राज्य सरकार भरोसा ना तो विपद मुहूर्त क्या भरोसा करेंगे किए आप लगुचे किए प्रकृत मुहूर्त विपद रक्षा कर पार केवल स्वयं जगन्नाथ ही रक्षा करेंगे सरकार गोटे निकमा अपराग सरकार केवे भी
ଆମକୁ ଏ ସରକାର ମୁଠାଏ ଖାଇବାକୁ ଦେଇନି, ଏ ସରକାର ଆମକୁ ପୋଡ଼ିବାକୁ କାଠ ଟିକେ ଦେଇନି, ଏ ସରକାର ଆମକୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଦେଇନି, ଆଉ ଏ ସରକାର ଆମକୁ କଣ ଦବ ବୋଲି କଣ ଆଶା ରଖିବୁ? ଓକେ, ବହୁତ ବହୁତ ଧନ୍ୟବାଦ ଗଣେଶ ଦାସ, ସମାଜସେବୀ ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ। କୋଭିଡ୍ ଅବ୍ୟବସ୍ଥାର ଯେଉଁ ଚିତ୍ର ରାଜ୍ୟର ବିଭିନ୍ନ ହସ୍ପିଟାଲରୁ ସାମ୍ନାକୁ ଆସୁଛି ତାହା ବେଶ ଚିନ୍ତାଜନକ, କାରଣ ଏ ଭୟାବହ ପରିସ୍ଥିତିରେ ଯେତେବେଳେ ରୋଗଟିଏ ଯିଏକି କରୋନାରେ ସଂକ୍ରମିତ ହେଉଛି ତା'ର ଶେଷ ଆଶା ରହୁଛି ନିଶ୍ଚିନ୍ତ ଭାବେ କୋଭିଡ୍ ହସ୍ପିଟାଲ, କିନ୍ତୁ ଯଦି ହସ୍ପିଟାଲରେ ଏଭଳି ଦୁରାବସ୍ଥାର ଚିତ୍ର ସାମ୍ନାକୁ ଆସିବ ତାହେଲେ ବିଶ୍ୱସନୀୟତା ହରାଇପାରେ ହସ୍ପିଟାଲ, ଆଉ ଦେନ୍ ଲୋକମାନେ ମଧ୍ୟ ହସ୍ପିଟାଲ ଯିବାକୁ ଅମଙ୍ଗମତ ହୋଇପାରନ୍ତି। ତ ସରକାରଙ୍କ ତରଫରୁ ଏନେଇ ଜଲ୍ଦି ବା ଯଥାଶୀଘ୍ର ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ଏବଂ ଅବ୍ୟବସ୍ଥାଗୁଡ଼ିକ ଯାହା ସାମ୍ନାକୁ ଆସୁଛି ତାହାକୁ ସରକାର କେଉଁଭଳି ଆଡ୍ରେସ୍ କରୁଛନ୍ତି ତାହା ଉପରେ ବର୍ତ୍ତମାନ ନଜର। ସମୟ ସରିଛି, ମନ୍ତବ୍ୟକୁ ଏଇଠି ରଖୁଛୁ, ନମସ୍କାର।